ଅତ୍ୟାଧୁନିକ ଓଡ଼ିଆ କବିତାର ଆଲୋଚନା ପରିପ୍ରେକ୍ଷୀରେ ଆଜିର ପ୍ରସଙ୍ଗ ହେଉଛି ବେଣୁଧର ରାଉତଙ୍କ କବିତାର ବିଷୟବସ୍ତୁ। ବିଷୟବସ୍ତୁର ଲକ୍ଷ୍ୟ ନେଇ ସାହିତ୍ୟ ସୃଜନଶୀଳ ଜଗତରେ ରଚିତ ହୋଇଥାଏ। ବିଷୟବସ୍ତୁ ବିନା ସାହିତ୍ୟ ଅକଳ୍ପନୀୟ। କବିତା ଆକାରରେ କ୍ଷୁଦ୍ର ହୋଇଥିଲେ ବି ସେଥିରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିରୂପିତ ବିଷୟବସ୍ତୁ ଥାଏ। ବିଷୟବସ୍ତୁକୁ ଆଧାର କରି କବିତା ତାର ନିଜର ଦେହରେ ଅନ୍ୟାନ୍ୟ କାରୁକାର୍ଯ୍ୟ ଯଥା ସ୍ୱର, ତାଳ, ଲୟ, ଉପମା, ଚିତ୍ରକଳ୍ପ, ରୂପକଳ୍ପ, ପ୍ରତୀକ, ସଂକେତ ଆଦି କାବ୍ୟିକ ଉପାଦାନକୁ ଦେଖାଇଥାଏ। ଆଉ ଏସବୁ କବିର କବି ସାମର୍ଥ୍ୟ ଉପରେ ନିର୍ଭର କରିଥାଏ। କବି ଯେତେବେଳେ କବିତା ଲେଖିବାକୁ ବସେ ସେତେବେଳେ ସେ କେଉଁ ବିଷୟରେ କବିତା ଲେଖିବ, କେମିତି ଲେଖିବ ପୂର୍ବରୁ ମନରେ ସ୍ଥିର କରିଥାଏ। କାରଣ ଆଗେ ଚିନ୍ତା, ପରେ ଯାଇ କାର୍ଯ୍ୟ ଜୀବନରେ ସାଧାରଣତଃ ସାଧିତ ହୋଇଥାନ୍ତି। କାମର ଏହା ଉପଯୁକ୍ତ ଯୋଜନା। ଯିଏ ପୂର୍ବରୁ ଯୋଜନା ନ କରି କାର୍ଯ୍ୟ କରିଥାଏ ତାର କାମ ଯଥାର୍ଥ ହୁଏ ନାହିଁ। କାମରେ ଅଭାବ, ତ୍ରୁଟି, ବିଚ୍ୟୁତି ରହିଯାଇଥାଏ। କବିତା ରଚନା ଏକ କଷ୍ଟକର ଆୟାସସାଧ୍ୟ ବ୍ୟାପାର। ପ୍ରଥମ ଥର କବିତା ଲେଖିପାରିଥିଲେ ବି ପରବର୍ତ୍ତୀ ସମୟରେ କବିତାରେ ଅନେକ ସଂଶୋଧନ ଆସିବାର ସମ୍ଭାବନା ଏବଂ ଆଶଙ୍କା ଥାଏ। ଅବଶ୍ୟ ସବୁ କବିଙ୍କ କ୍ଷେତ୍ରରେ ଏଇଟା ସମ୍ଭବପର ହୋଇ ନପାରେ। ଯେହେତୁ ଧୁରୀଣ ତଥା ସାଧାରଣ ହୋଇ କବି ସଂସାରରେ ରହିଥାନ୍ତି। ଅବଶ୍ୟ ମୁନିନାଞ୍ଚ ମତିଭ୍ରମ ବୋଲି ସଂସ୍କୃତରେ ଏକ ଟର୍ମ ବା ବାକ୍ୟାଂଶ ଅଛି। ମାନେ ପୋଖତ କବିଙ୍କ ସିଦ୍ଧିରସ୍ତୁ ହାତରେ ଯେ ସବୁ ଉନ୍ନତ ଉଚ୍ଚକୋଟୀର କବିତା ଥରକରେ ଶୁଦ୍ଧ ସୁବର୍ଣ୍ଣ ହୋଇ ମନର ସଂଗୁପ୍ତ ଘରୁ ଲେଖନୀ କବାଟ ଦେଇ ବାହାରେ, ଏହା ବି କୁହାଯାଇ ପାରିବ ନାହିଁ। ତେବେ କବି କହିପାରିବ ସେ କେମିତି କବିତା ଲେଖେ ବା ଲେଖିଛି। ଅର୍ଥାତ୍ ଥରକରେ ନତୁବା ବହୁ ଥରରେ ଲେଖିଛି। ବାରମ୍ବାର କଟାକଟି କରି, ସଂଶୋଧିତ କରି, ନିଟୋଳ ବା ନିକ କରି ସଫା ପରିଷ୍କାର ରୀତିରେ ଲେଖିଛି। କବି ବେଣୁଧର ରାଉତ ଥିଲେ କେନ୍ଦୁଝର ଜିଲ୍ଲାର ଲୋକ ବା ଅଧିବାସୀ। ବୃତ୍ତିରେ ଥିଲେ ଓଡ଼ିଶାର ସରକାରୀ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ। ଜୀବନରେ ବେଶୀ ସଂଖ୍ୟକ କବିତା ଲେଖି ନାହାନ୍ତି। ତାଙ୍କର ଗୋଟିଏ ମାତ୍ର କବିତା ବହି ପିଙ୍ଗଳାର ସୂର୍ଯ୍ୟ ନାମରେ ଅଛି। ତଥାପି ବି ସେ ଅତ୍ୟାଧୁନିକ ଓଡ଼ିଆ କବିତାର ଅପର ପ୍ରଥିତଯଶା ବରେଣ୍ୟ ମହନୀୟ କବି। କାରଣ ତାଙ୍କ ରଚିତ କାଠଘୋଡ଼ା ପାଣି ପିଇ, ପିଙ୍ଗଳାର ସୂର୍ଯ୍ୟ, ବୃହନ୍ନଳା, ଆକାଶର ପକ୍ଷୀ ଇତ୍ୟାଦି ନାମୋଲ୍ଲେଖିତ କବିତାଗୁଡ଼ିକ କଲେଜ ସ୍ତରୀୟ ପାଠ୍ୟକ୍ରମରେ ବିଶେଷତଃ BA ଶ୍ରେଣୀର କୋର୍ସରେ ରହିଥିଲା। ବେଶୀଥର ବୃହନ୍ନଳା କବିତାଟି ରହିଥିଲା। ମୁଁ ଯେତେବେଳେ ବ୍ରହ୍ମପୁର ସହରରେ ଥାଏ ବାପାଙ୍କର ସରକାରୀ କର୍ମ ଦାୟରେ, ସେତେବେଳେ ସିଟି କଲେଜରେ 1981 ମସିହାରେ IA ପଢ଼ୁଥିଲି। ସେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଓ ପ୍ରକାଶିତ କବିତା ଚୟନ ପୁସ୍ତକରେ ବୃହନ୍ନଳା କବିତାଟିକୁ ପାଠ୍ୟ ଭାବରେ ପଢ଼ିଥିଲି। ଅଲେଖ ଚନ୍ଦ୍ର ପ୍ରଧାନ ସାର୍ ମୋତେ ପଢ଼ାଇଥିଲେ। ମୋର ଏହି ସମୀକ୍ଷାତ୍ମକ ଆଲୋଚନାରେ ବେଣୁଧରଙ୍କ ରଚିତ ଶ୍ରେଣୀକକ୍ଷର ପାଠ୍ୟ ପ୍ରଚଳିତ କବିତା ଏବଂ ଆଉ କିଛି ମୋତେ ଭଲ ଲାଗୁଥିବା ସ୍ୱଳ୍ପ କବିତାର ବିଷୟକୈନ୍ଦ୍ରିକ ମାର୍ମିକ ଆଲୋଚନା କରୁଅଛି। ଏସବୁ କବିତାର ସବୁ ଦିଗୀୟ ଆଲୋଚନା କରିବି ନାହିଁ। ଶୀର୍ଷକର ସ୍ୱତ୍ୱ ହେଉଛି କବିତାର ବିଷୟବସ୍ତୁ ପ୍ରଖ୍ୟାପନ। ତେଣୁ ସେ ସତ୍ୟଟିକୁ ମୋତେ ରକ୍ଷା କରିବାକୁ ହେବ। ପୁଣି ସବୁ ଦିଗୀୟ ଆଲୋଚନା କଲେ ଅଧିକ ସମୟ ବି ନେବ। ପ୍ରତ୍ୟେକ ସାହିତ୍ୟ ସୃଷ୍ଟି ସମୀକ୍ଷାର ବିଭିନ୍ନ ଦିଗ ଅଛି। ବିଷୟବସ୍ତୁ ତନ୍ମଧ୍ୟରୁ ଅନ୍ୟତମ। ବିଷୟକୁ ନେଇକି ସାହିତ୍ୟ ସୃଷ୍ଟିର ଅନ୍ୟାନ୍ୟ ସବୁ ଖେଳ। ଏବେ ବେଣୁଧରଙ୍କର କବିତାର ବିଷୟପ୍ରସ୍ଥ ଆଲୋଚନା କରାଯାଉଅଛି। ପ୍ରଥମ କବିତା କାଠଘୋଡ଼ା ପାଣି ପିଇ। ବେଣୁଧରଙ୍କର ଏକମାତ୍ର କବିତା ସଂକଳନ ପିଙ୍ଗଳାର ସୂର୍ଯ୍ୟ ନାମକ କବିତା ପୁସ୍ତକରେ ସ୍ଥାନିତ। ଲୋକକଥାରୁ, ଲୋକମିଥ୍ ବା ପୁରାଣ କଳ୍ପଜନିତ ପ୍ରାଚୀନ ଘଟଣା ମଧ୍ୟରୁ ଗୋଟିଏ ସଂସିତ କବିତା ନାମକରଣର ପୃଷ୍ଠପଟ୍ଟରେ ଗୁପ୍ତ ଭାବରେ ସ୍ଥିତ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚିତ ଉତ୍କଳ କାହାଣୀ ବହିରେ ଥିବାର ମୁଁ ଶୁଣିଥିଲି। ଏକ ରାଜାଶାସନ ସମୟରେ ତାଙ୍କ ରାଜବାଟୀ ମଧ୍ୟରେ କାଚ କେନ୍ଦୁ ଭଳି ନିର୍ମଳ ପାଣି ଭର୍ତ୍ତି ପଦ୍ମଫୁଲ ଫୁଟିଥିବା ଆଉ ଜହ୍ନ ରାତିରେ ଚନ୍ଦ୍ରକିରଣ ପଡ଼ୁଥିବା ପୋଖରୀଟିଏ ଥିଲା। ରଜାଘର
ସେଇ ପୁଷ୍କରିଣୀରେ ବୟସରେ ପିଲା ବା ଛୋଟ ରାଜପୁତ୍ର କାଠର ଖେଳନା ଘୋଡ଼ାଟିର ମୁହଁକୁ ପାଣିରେ ବୁଡ଼ାଇ ଘୋଡ଼ାକୁ ପାଣି ପିଆଇବାର ବୃଥା ଚେଷ୍ଟା କରୁଥିବାର ଦୃଶ୍ୟକୁ ଧୋବାଟିଏ ପୋଖରୀ କୂଳରେ ଇସ୍ ଇସ୍ ଶବ୍ଦ କରି ଲୁଗା କାଚୁଥିବା ସମୟରେ ଦେଖିଛି ଏବଂ ସେଇ ନିର୍ବୋଧ ରଜାପୁଅକୁ କହୁଥିଲା, ସେ ତ ନିର୍ଜୀବ କାଠ ଘୋଡ଼ା, ସେ କେମିତି ପାଣି ପିଇବ? ଦୃଶ୍ୟର ଏହି ପୃଷ୍ଠଭୂମି କବି କବିତା ବିଷୟର ପଛରେ ରଖି ନବ ସ୍ୱାଧୀନତା ପ୍ରାପ୍ତିର ଭାରତ ନାମକ ପୋଖରୀ ଦେଶରେ ସୀମା ରେଖାୟିତ ଭୂମିଖଣ୍ଡରେ ଖୁସିରେ ଆତ୍ମହରା ହେଉଥିବା ରାଜା ଶାସନରୁ ଇଂରେଜ ଶାସନରୁ ଗଣତନ୍ତ୍ର ଶାସନକୁ ଆସିଥିବା ସରଳ ନିରୀହ ଭାରତୀୟ ଜନତାଙ୍କୁ ଜଣେ ଜଣେ କାଠଘୋଡ଼ା ଯେଉଁମାନେ ନିର୍ବୋଧ ଥାଇ ଭାବୁଛନ୍ତି ଆମ ଲୋକ ପ୍ରତିନିଧିଗଣ ଆମକୁ ଶାସନ କରିବେ, ଆମକୁ ସବୁ ଦିଗରୁ ନ୍ୟାୟ ମିଳିବ, ଏକଥା ଭାବିବା ଭୁଲ। ଏମାନେ ବି ଠକ, ଭଣ୍ଡ, ସ୍ୱାର୍ଥପର, ସୁବିଧାବାଦୀ। ହେ ମୋର ଭାରତବାସୀ ନିରୀହ ଜନତା, କାଠଘୋଡ଼ା ପାଣି ପିଇବାର ଯେମିତି କେହି ଜାଣିନାହିଁ, ସେମିତି ଗଣତନ୍ତ୍ର ଶାସନରେ ଯେ ସ୍ୱଚ୍ଛତା ସବୁ ଦିଗରୁ ମିଳିବ, ଏହାର ସଠିକତା ଜମା ନାହିଁ। ସୁତରାଂ କବିବାକ୍ୟ ହେଲା, ହେ ମୋର ବାଳୁତ ଭାଇ, ବାଇ ହେଲ କାହିଁକି? କାଠଘୋଡ଼ା ପାଣି ପିଏ ଜାଣେ କାହିଁ କେହିକି? ନିଜ ଲୋକ ଯେମିତି ଘର ଢିଙ୍କି କୁମ୍ଭୀର ହୋଇଥାନ୍ତି, ସେମିତି ଭାରତର ଲୋକପ୍ରତିନିଧି ସରକାର ଭାରତବାସୀଙ୍କୁ ବି ଠକି ଦେଇପାରେ। ଏଣୁକରି ତୁମେ ସତର୍କ, ସାବଧାନ, ସଚେତନ ଥାଅ। କବିତାଟି ରାଜନୈତିକ ବ୍ୟଙ୍ଗ ବା ପଲିଟିକାଲ ସାଟାୟାର ମେଥିକ୍ କବିତା। ମୋର ବଡ଼ ଭଉଣୀ ଏହି କବିତାଟିକୁ ତାଙ୍କର BA ଓଡ଼ିଆ ଅନର୍ସ ଶ୍ରେଣୀ ପାଠରେ 1973ରୁ 1975 ମସିହାରେ PN କଲେଜ ଖୋର୍ଦ୍ଧାରେ ଥାଇ ପଢ଼ିଥିବାର ମୋର ଏବେ ବି ମନେ ଅଛି। ଦ୍ୱିତୀୟ କବିତା ବୃହନ୍ନଳା। କବିଙ୍କର ଆଉ ଏକ ପୌରାଣିକ ମିଥ୍ ଧର୍ମୀ କବିତାଟିରେ ମଣିଷର ଛଳନାମୟ ରୂପର ବ୍ୟକ୍ତି ଚରିତ୍ର, ମହାଭାରତର ଅର୍ଜୁନଙ୍କର ଅଜ୍ଞାତବାସର ରୂପ ବିରାଟ ରାଜାଙ୍କର ଘରେ ସେ ବିରାଟ ରାଜାଙ୍କର ଝିଅ ଉତ୍ତରାଙ୍କୁ ନାଚ ଶିଖାଉଥିବା ମାଇଚିଆ କ୍ଳୀବ ନାମଧାରୀ ବୃହନ୍ନଳା ମଣିଷ ନିଜର ହୀନ ସ୍ୱାର୍ଥ ସାଧନ ପାଇଁ ଛଳନା କରେ। ଯେମିତି ବୀର ଅର୍ଜୁନ ନାରୀ ରୂପରେ ରହିଥିଲେ, ତାଙ୍କର ପ୍ରକୃତ ଅସଲି ବୀର ବ୍ୟକ୍ତିତ୍ୱକୁ ସାମୟିକ ଜଳାଞ୍ଜଳି ଦେଇଥିଲେ। ସମିତରୁ କୋରଡ଼ରେ ନିଜର ଧନୁର୍ଦ୍ଧର ଗାଣ୍ଡିବଧାରୀ ବେଶ ପୋଷାକ ଲୁଚାଇ ରଖିଥିଲେ, 1 ବର୍ଷର ଅଜ୍ଞାତବାସର ସଂକଳ୍ପ ପୂରଣ ନିମିତ୍ତ। କବିଙ୍କ ଭାଷାରେ, ମୁଇଁ ତ କହୁଛି ଈଶ୍ୱର କଥା, ମନେ ଆଉ ରଖ ନାହିଁ। ଈଶ୍ୱର ଥାଇ ନଥାଇ କିଯାଏ ଆସେ, ଯୁଗ ଯୁଗ ଧରି ସୂର୍ଯ୍ୟ ସମାନ ଶତପ୍ରତ୍ୟୟ କାହିଁ ଏତିକି ନ ଧରେ ତୁମରି ମଥାରେ? ଦେବତା ଗିରିଶେ ମଣିଷ ପଣ ଯେ ନାଶେ, ଈଶ୍ୱର ଯଦି ଥାଏ ସତ୍ ଓ ମହତ୍ ଉଦାର, ଏହାକୁ ରୋକିପାରିଛି କି କାହିଁ? ମଣିଷ ସମାଜ ପ୍ରତି ଧର୍ମୀୟ ଦୂରତା, ଛଳନା ଓ ଛଦ୍ମତା ପାଇଁ ମାନବିକତା, ଦୟା, କ୍ଷମା ମଣିଷଠାରୁ କେମିତି ଦୂରେଇ ଯାଇଛି। ସମବେଦନା, ପରୋପକାରିତା ନାହିଁ। କବି କବିତାର ଶେଷରେ କହିଛନ୍ତି, ମଣିଷ ହବ ଏ ଦେବତାରୁ ବଡ଼, ଯଦି ହୁଏ ଆନର ଦୁଃଖ ହରା। ଅପ୍ରୟୋଜନ ଈଶ୍ୱର ଲାଗି କିବା ଅବା ଦରକାର, ମନସିଜ ସୁଖର ବଳି ହେବ ଏଇ ଧରା। କବି ଏହି କବିତାରେ ମିଛ ଧର୍ମ ପାଳନଠାରୁ ମାନବିକତାର ଜୟଗାନ କରିଛନ୍ତି। ତୃତୀୟ କବିତା ଆକାଶର ପକ୍ଷୀ। ପକ୍ଷଧାରୀ ଜୀବଙ୍କୁ ପକ୍ଷୀ କୁହାଯାଇଥାଏ। ଆକାଶରେ ପକ୍ଷୀ ଉଡ଼ିଥାନ୍ତି। ପକ୍ଷୀର ବିଭିନ୍ନ କିସମ ମଧ୍ୟରୁ ଦୁର୍ଲଭ ପକ୍ଷୀ ହଳଦୀ ବସନ୍ତକୁ କବି ଥରୁଟିଏ ମାତ୍ର କ୍ଷଣକ ପାଇଁ ଆକାଶରେ ଉଡ଼ିବାର ଦେଖି ହଳଦୀ ବସନ୍ତର ସୁନ୍ଦର ନିରୀହ ରୂପରେ ମାତ୍ରାଧିକ୍ୟ ମୁଗ୍ଧ ହୋଇ ବାରମ୍ବାର ତାକୁ ଆକାଶରେ ଉଡ଼ିବାର ଚାହିଁଛନ୍ତି। ହେଲେ ପକ୍ଷୀଟି ଆଉ ଉଡ଼ିନାହିଁ କିମ୍ବା କବିଙ୍କ ଚଷମା ପିନ୍ଧା ଆଖିକୁ ବାରମ୍ବାର ଦିଶିନାହିଁ। କବି ପକ୍ଷୀ ପ୍ରତି ସମ୍ବେଦନଶୀଳ ଦୟାର୍ଦ୍ର ଚିତ୍ତ ହୋଇ ଦୁନିଆ ରୂପୀ ବିସ୍ତୃତ ବ୍ୟାପ୍ତ ଆକାଶରେ ବିଚିତ୍ର ମାନବ ମନଧାରୀ ପକ୍ଷୀର ଆତଯାତ ମଧ୍ୟରେ ହଳଦୀ ବସନ୍ତ ରୂପକ ପକ୍ଷୀର ଭଲ ମାନବୀୟ ଆତ୍ମାକୁ ଖୋଜି ପାଉନାହାନ୍ତି। ମଣିଷ ଆତ୍ମା ପକ୍ଷୀର ତର୍କଣା ପାଇଅଛି କବିତାରେ, ତାର ଦେହର ପଞ୍ଜୁରୀ ପାଇଁ।
ହଳଦୀ ବସନ୍ତ ପକ୍ଷୀକୁ ନେଇ କବି ପ୍ରସନ୍ନ କୁମାର ମିଶ୍ର ହଳଦୀ ବସନ୍ତ କବିତା ଏବଂ ମହାପାତ୍ର ନୀଳମଣି ସାହୁ ବିହଙ୍ଗ ବିପ୍ଳବ ଗପ ଲେଖିଛନ୍ତି। ହଳଦୀ ବସନ୍ତ ନୀତି ଦେଖା ପକ୍ଷୀ ନୁହେଁ, ସେମିତି ଭଲ ଲୋକର ଅଭାବ ଆଜିର ଧପ୍ପାବାଜ ଦୁନିଆରେ ନାହିଁ। ଅଭାବ କବିତାର ଏହା ହିଁ ବାର୍ତ୍ତା। ଭଲ ଲୋକ ହଳଦୀ ବସନ୍ତ ହୋଇଛି କବିଙ୍କର ଏହି କବିତାରେ। ପରବର୍ତ୍ତୀ କବିତା ମଳୟର ଆତ୍ମହତ୍ୟା। ଏହି କବିତାଟିକୁ ମୁଁ ଟିଟିଲାଗଡ଼ କଲେଜରେ ଥାଇ ପିଲାଙ୍କୁ ପଢ଼ାଇଥିଲି BA ଓଡ଼ିଆ ଅନର୍ସରେ। ବସନ୍ତ ଋତୁ ଓଡ଼ିଆ କାବ୍ୟ ଏବଂ କବିତାରେ ଏକ ଅତିଶୟ ପ୍ରମୁଖ ସ୍ଥାନ ଗ୍ରହଣ କରିଅଛି ସମାଲୋଚକଙ୍କ ଦୃଷ୍ଟିରେ ତଥା କବି ମନୋଭାବରେ। ବସନ୍ତ ଯୌବନର ଋତୁ। ବସନ୍ତ ଋତୁର ଅନ୍ୟ ନାମ ମଳୟ। କାରଣ ବସନ୍ତ ଋତୁ ସମୟରେ ମନ୍ଦ ମନ୍ଦ ହୋଇ ଦକ୍ଷିଣ ଦିଗରୁ ମଳୟ ପବନ ବହେ, ଆଉ ଯାହାକୁ ଦେଖି ସ୍ୱଭାବ କବି ରଙ୍ଗାଯିବ ବା ପ୍ରକୃତିର ଚାରୁଚିତ୍ରକର ଓଡ଼ିଶାର ୱିଲିୟମ ୱାର୍ଡସୱାର୍ଥ, ଗଙ୍ଗାଧର ମେହେର ତାଙ୍କର ମଳୟ ଆବାହନ କବିତାରେ ଗାଇଛନ୍ତି। ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କୁ ଶୁଭ ସମାଚାର କହି। ଇଂରାଜୀ କବି ସେଲି ଓଡ୍ ଟୁ ଦି ୱେଷ୍ଟ ୱିଣ୍ଡ କବିତା ଲେଖିଛନ୍ତି। କବିବର ରାଧାନାଥ ରାୟ ପବନ ଶୀର୍ଷକ କବିତା ଲେଖିଛନ୍ତି। ପୁନଶ୍ଚ ଗଙ୍ଗାଧର ତାଙ୍କର କୀଚକବଧ ନାମକ କାବ୍ୟରେ ତଥା ବସନ୍ତାଗମେ କବିତାରେ ଗାଇଛନ୍ତି। ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ, ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଏଣୁ ସେ ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା, ଶିଶିର ନାଶଇ ପଦ୍ମିନୀ ଘନ ରବିଙ୍କି ଗ୍ରାସେ, ଏଣୁ ଋତୁପତି ନାମରେ ରବି ରହିଲେ ତ୍ରାସେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ରଚିତ ଲାବଣ୍ୟବତୀ ନାମକ କାଳ୍ପନିକ ବା ମନଗଠିତ କଥାକାବ୍ୟରେ ଲାବଣ୍ୟବତୀର ସଖୀ ପ୍ରଭାମଞ୍ଜୁଳା ଲାବଣ୍ୟବତୀକୁ କହିଛି, ଏହି ସମୟରେ ସୁନ୍ଦରୀ ଛାମୁରେ ପ୍ରଭାମଞ୍ଜୁଳା ଜଣାଇଲା, ଅତି ମଧୁର ମଧୁ ଋତୁରାଜ ପ୍ରବେଶ କିଛି ଦିନ ହେଲା ହୋଇଲା, ଶ୍ରବଣ କରିନାହୁ ନବ କାମିନୀ, ଏକବଚନରେ ପ୍ରକାଶ କଲାଣି ଅନ୍ଧାର ଯାମିନୀ, ମଳୟ ଶିଖରୀ ସିରି ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। ସେହିପରି କବିବର ରାଧାନାଥ ରାୟ ତାଙ୍କର ଉର୍ବଶୀ ନାମକ ଅସମ୍ପୂର୍ଣ୍ଣ କାବ୍ୟରେ ବସନ୍ତ ଋତୁର ବର୍ଣ୍ଣନା ଦେଇ ଲେଖିଛନ୍ତି, ଅତି ମନୋହର କାଳ ଶୀତ ଋତୁ ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବ ପାଟଳ ମଧୁ ଋତୁରାଟ ଧରା ମାଡ଼ି ମାଡ଼ି ନାହିଁ। କିନ୍ତୁ ବେଣୁଧର ରାଉତଙ୍କର ମଳୟର ଆତ୍ମହତ୍ୟା ନାମକ କବିତା, ଯାହାକି ଏକ ବ୍ୟକ୍ତିବାଚକ ନାମକୁ ନେଇ ଧେୟ, ଅର୍ଥାତ୍ ମଳୟ ନାମକ ବ୍ୟକ୍ତି ଦୁନିଆରେ ଅଛନ୍ତି ଏବଂ ସେମାନେ ବି ଆତ୍ମହତ୍ୟା କରି ଅକାଳରେ ମରିଥାନ୍ତି। କବିତାରେ ବସନ୍ତ ଋତୁ ବା ସମୟର ମନୋହର ରୂପ ନ ଥାଇ ତାହାର କୁତ୍ସିତ କଦାକାର ରୂପ ସହର ତଳି ବସ୍ତି ବାସିନ୍ଦାଙ୍କର ପେଟ ପାଇଁ ନାଟର ଜୀବନ ସଂଗ୍ରାମର ସଂସ୍ଥିତିବାଦର ଅସ୍ତିତ୍ୱବାଦୀ ବା ବଞ୍ଚି ରହିବାର ଜୀବନ ଯୁଦ୍ଧର ବିକଳ ଚିତ୍ର ଦେଇଛି। ମଣିଷର ତିନି ଆବଶ୍ୟକତା ଯଥା ଆହାର, ନିଦ୍ରା ଓ ମୈଥୁନ ବା ରୋଟି କପଡ଼ା ଏବଂ ମକାନ ବା ଘର ଭିତରୁ ପ୍ରଥମ ଚାହିଦା ଖାଦ୍ୟ। ଖାଦ୍ୟ ଆହାର ଯଦି ଦାରିଦ୍ର୍ୟ ବା ଅଭାବ ଯୋଗୁଁ ନାହିଁ, ତେବେ ଆଉ ଦୁଇଟି ନିଦ୍ରା ଓ ମୈଥୁନ ବା ଉପଭୋଗ ବା ଜୀବନକୁ ସ୍ୱପ୍ନିଳ ବା ରଙ୍ଗୀନ କରିବାର ମନୋଭାବ ଆପେ ଆପେ ମନରୁ ମରିଯିବ, ଜୀବନରୁ ଦୂରେଇ ଯିବ। ଫଳରେ ଯୁବତୀର ଛାତି ପୋଖରୀରେ ଉନ୍ନତ ବକ୍ଷୋଜର ସୁନ୍ଦର ପଦ୍ମଫୁଲ ଫୁଟି ପାରିବ ନାହିଁ। ଖାଦ୍ୟ ବାସ ବସତି ଯାହାର ଜୀବନରେ ଲୁଣ୍ଠିତ, ଯିଏ କାରଖାନାର ଦରିଦ୍ର ଶ୍ରମିକ, ସେ ସ୍ୱାସ୍ଥ୍ୟବତୀ ନିଟଳ ଯୁବତୀ କେମିତି ହୋଇପାରିବ? ସହର ତଳିର ଉଷା କବିତା ଯେମିତି ଶଚୀ ରାଉତରାୟ ଲେଖିଛନ୍ତି, ସେମିତି ମଳୟର ଆତ୍ମହତ୍ୟା କବିତାରେ କବି ବସନ୍ତର ଯୌବନ ମାଧୁର୍ଯ୍ୟ ଭରା ଋତୁକୁ କବି ଶିଳ୍ପ ନଗରୀ ଶ୍ରମିକ ବସ୍ତି ବାସିନ୍ଦାଙ୍କ ଲଙ୍ଗଳା କାଳିଆ ଦୁର୍ବଳ ସିଂଘାଣୀ ବୁହା ଥାଳି ଧରି ଖାଇବା ପାଇଁ କାନ୍ଦୁଥିବା ଜିଦି କରୁଥିବା ପିଲାଙ୍କ ବାସସ୍ଥାନର ପରିବେଶରେ ମଳୟ ଅବଶ୍ୟ ଆତ୍ମହତ୍ୟା କରି ନିଉଛାଳି ମରିବ ହିଁ ମରିବ। ଅପମୃତ୍ୟୁର ଶିକାର ହେବାଟା ଥୟ। ମଣିଷ ଭୋଗବିଳାସ ସୁଖ ଐଶ୍ୱର୍ଯ୍ୟ ଧନୀ ଥାଇକି ସମ୍ଭ୍ରାନ୍ତ ଶ୍ରେଣୀୟ ଥାଇକି କରେ ଠିକ୍ ବସନ୍ତ ଋତୁର ବିଭବବନ୍ତ କାବ୍ୟିକ ବର୍ଣ୍ଣନା ଭଳି, ନା କି ଦାରିଦ୍ର୍ୟ କଷାଘାତରେ ଥାଏ। ତେଣୁ ସହରତଳି ଗରିବ ବୁଭୁକ୍ଷିତଂ କିଂ ନ କରୋତି ପାପଂ ବାତାବରଣର ବାସିନ୍ଦା ଭିତରେ ମଳୟର ସୁଖଭୋଗ ପଶି ନ ପାରି ଆତ୍ମହତ୍ୟା କରିଛି, ଯେଉଁଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ପରବର୍ତ୍ତୀ କବିତା ପିଙ୍ଗଳାର ସୂର୍ଯ୍ୟ। ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକ ପିଙ୍ଗଳାର ଅଭିସାର କବିତା ଏବଂ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ପିଙ୍ଗଳା ସେ ଅନ୍ୟ ଜଣେ ନାମକ ଗଳ୍ପ ଲେଖିଛନ୍ତି। ସେହିପରି କବି ବେଣୁଧର ରାଉତ ପିଙ୍ଗଳାର ରାତି ଏବଂ ପିଙ୍ଗଳାର ସୂର୍ଯ୍ୟ ନାମରେ ଦୁଇଟି କବିତା ଲେଖିଛନ୍ତି। ପିଙ୍ଗଳାର ସୂର୍ଯ୍ୟ କବିତାଟି ଏକଦା କିଛି ବର୍ଷ ଧରି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ MA ପାଠ୍ୟକ୍ରମରେ ପାଠ୍ୟ ରୂପେ ପ୍ରଚଳିତ ଥିଲା। ପିଙ୍ଗଳା ଭାଗବତର ଜଣେ ନାରୀ ଚରିତ୍ର ଯିଏକି ଥିଲେ ବିଦେହର ନଟି ବେଶ୍ୟା। ଅନ୍ଧାର ପଥରେ ଚାଳିତ ଦୁର୍ଦ୍ଦଶିତ ଜୀବନର ଅନୁତାପ ଅନୁଭବ ହେତୁ ପିଙ୍ଗଳା ବେଶ୍ୟାବୃତ୍ତି ଛାଡ଼ି ସନ୍ନ୍ୟାସିନୀ ହୋଇ ଜଙ୍ଗଲକୁ ପଳାଇ ଯାଇଥିଲେ। ଟୁ ଇୟର୍ ଇଜ୍ ହ୍ୟୁମ୍ୟାନ୍ ବା ଭୁଲ କରିବା ମଣିଷର ପ୍ରକୃତି। ସେଥିପାଇଁ ପିଙ୍ଗଳା ଦୁର୍ଲଭ ଜୀବନରେ ବେଶ୍ୟାବୃତ୍ତିର ଭୁଲ କର୍ମ କରି ବସିଥିଲେ। ସୂତ ନାମକ ବଣିକ ବା ବ୍ୟବସାୟୀ ବା ବେପାରୀ ବା ଶ୍ରେଷ୍ଠୀର ଅପେକ୍ଷାରେ ଥାଇ ରାତି ବିତିବା ପରେ ଯେମିତି ସକାଳର ସୂର୍ଯ୍ୟ ଉଦିତ ହୋଇଛି, ପିଙ୍ଗଳାଙ୍କ ଜୀବନରେ ଅଦ୍ଭୁତପୂର୍ବ ଭାବେ ଜାଗରିତ ହୋଇ ଦେଖା ଦେଇଛି। ତାଙ୍କ ଜୀବନର ପରିବ୍ୟାପ୍ତ ଆକାଶରେ ଚେତନାର ସୂର୍ଯ୍ୟ ଉଦିତ ହୋଇଛି। ନିଜର ଭୁଲ ବୁଝିପାରିଛନ୍ତି। ପାପ କାମରୁ ନିବୃତ୍ତ ମନ ପୁଣ୍ୟ କାମ ଦିଗକୁ ଧାବିତ ହୋଇଛି। ନିଜ ମନ ଭିତରେ ଅନୁତାପ ଅନଳରେ ଜଳିଛନ୍ତି। ପିଙ୍ଗଳା ଦଗ୍ଧୀଭୂତ ହୋଇଛନ୍ତି। ବେଶ୍ୟାବୃତ୍ତିକୁ ଧିକ୍କାର କରିଛନ୍ତି, ଗାଳି ଦେଇଛନ୍ତି। ଜୀବନରେ ଆଉ କରିବେ ନାହିଁର ପଣ ରଖିଛନ୍ତି। ଜୀବନର ଅମା ଅନ୍ଧାର ରାତି ନୂତନତାର ତୁରୀୟ ବା ସ୍ୱର୍ଗୀୟ ଆନନ୍ଦରେ ଉପରକୁ ହାତଦ୍ୱୟ ଟେକି ପିଙ୍ଗଳା ଅଜସ୍ର କାନ୍ଦିଛନ୍ତି। କିନ୍ତୁ କବି ପିଙ୍ଗଳାର ସୂର୍ଯ୍ୟ ନାମକ କବିତାକୁ ଅତ୍ୟନ୍ତ ବୌଦ୍ଧିକ ବୁଦ୍ଧିଦୀପ୍ତ ଢଙ୍ଗରେ ଯୋଗ ସାଧନାର ରୀତିରେ ରଚିଛନ୍ତି। ଫଳରେ କବିତାଟି ରଚନାରେ ଉଚ୍ଚକୋଟୀର ହେଲେ ବି ସାଧାରଣ ପାଠକଙ୍କୁ ବୁଝିବାରେ କଷ୍ଟକର ହୋଇଥାଏ। ବେଶ୍ୟାର ବେଶ୍ୟାବୃତ୍ତି ଛାଡ଼ିବା ଓ ଅନୁତାପର ଆତ୍ମା ଦଗ୍ଧର କବିତାର ଏହି କୃତିଟିକୁ ମୁଁ 1991 ମସିହାରେ ଟିଟିଲାଗଡ଼ର DAV କଲେଜରେ ମୋର ପ୍ରଥମ ଚାକିରି ଜୀବନରେ ଆଧୁନିକ କବିତା ପଢ଼ାଇବାର ଏକ ଚ୍ୟାଲେଞ୍ଜ ବା ଆହ୍ୱାନ ରୂପେ ଗ୍ରହଣ କରି ପିଲାଙ୍କୁ ଝାଳନାଳ ହୋଇ ପଢ଼ାଇଥିଲି। ଅନନ୍ତ ପଟ୍ଟନାୟକଙ୍କର ଆସିଛି ମୁଁ ଆସିଛି କବିତା ସହିତ, ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପାଫୁଲ କବିତା ସହିତ, ରାଧାମୋହନ ଗଡ଼ନାୟକଙ୍କର ମୌସୁମୀ କବିତା ସହିତ ଏବଂ ବ୍ରହ୍ମୋତ୍ତୀ ମହାନ୍ତିଙ୍କର ନିଜକୁ ସମୁଦ୍ର ମନେକରି କବିତା ସହିତ ଏହି ପିଙ୍ଗଳାର ସୂର୍ଯ୍ୟ କବିତାମାନଙ୍କୁ ମଧ୍ୟ ମୁଁ ଚାକିରି ଜୀବନର ପ୍ରଥମ ପଢ଼ାଇଥିଲି। ମୋ ଚାକିରି ଜୀବନର ପ୍ରଥମ କ୍ଲାସ୍ ଆଧୁନିକ ଓଡ଼ିଆ କବିତାରୁ ଆରମ୍ଭ ହୋଇଥିଲା। କବି ରମାକାନ୍ତ ରଥଙ୍କ ରଚିତ ବାଘାବଲୋକନ କବିତାରୁ। ସେହି ଆଧୁନିକ କବିତା ଅଧ୍ୟାପନା ଭିତରେ ହିଁ ମୋର ଚାକିରି ଜୀବନ ପରିମିତ ହୋଇ ରହିଯାଇଅଛି। ମୁଁ କବିତାର ବାଦ ବିସମ୍ବାଦ ଭିତରେ ନ ପଡ଼ି କବିତାର ମୁଖ୍ୟ ଧ୍ୟେୟ ସହଜ ବୁଝାମଣା, ବିଷୟ ବିନ୍ୟାସ ଏବଂ ତା'ର ଦୁର୍ବୋଧ୍ୟତାକୁ ସୁବୋଧ୍ୟ କରିବାର ପ୍ରୟାସୀ ଅଟେ। କ୍ଳିଷ୍ଟ କବିତାକୁ ସହଜରେ ବୁଝେ ଏବଂ ବୁଝାଏ, ବିଷୟକୁ ଗଣ୍ଠି ପକାଏ। ଏକଦା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ପିଙ୍ଗଳାର ସୂର୍ଯ୍ୟ କବିତାଟି PG କୋର୍ସରେ ଥିଲା। ପରବର୍ତ୍ତୀ କବିତା ମହେଞ୍ଜୋଦାରରେ ଝଡ଼ ପିଙ୍ଗଳାର ସୂର୍ଯ୍ୟ ନାମକ କବିତା ବହିରେ ଅଛି। ମହେଞ୍ଜୋଦାର ମାନେ ମୃତ ନଗରୀ। ମହେଞ୍ଜୋଦାର ଏବଂ ହରପ୍ପା ଭାରତ ଇତିହାସର ଦୁଇ ପ୍ରମୁଖ ପ୍ରାଚୀନ ଉନ୍ନତ ସଭ୍ୟତା। କବିତାରେ ମନୁଷ୍ୟ ସଭ୍ୟତାର ଧ୍ୱଂସ ଚିତ୍ର ରହିଛି। ମନୁଷ୍ୟ ଓ ତାହାର ଜାତି ଈଶ୍ୱରଙ୍କ ସମଗ୍ର ସୃଷ୍ଟିରେ ଶ୍ରେଷ୍ଠ ଓ ସର୍ବୋତ୍ତମ। ଜୀବ ମାତ୍ରେ ମରଣଶୀଳ, ମ୍ୟାନ୍ ଇଜ୍ ମୋର୍ଟାଲ। ଗୀତା କହେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଏବଂ କୋରାନ କହେ କୁଲ୍ଲୁ ନଫ୍ସିନ୍ ଜାୟକତୁଲ୍ ମୌତ୍, ଅର୍ଥାତ୍ ପ୍ରତ୍ୟେକ ଜୀବଙ୍କୁ ମୃତ୍ୟୁର ସ୍ୱାଦ ଚାଖିବାକୁ ଅଛି। ଭାଗବତ କହେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ, ତେଣୁ ମଣିଷ ମରିବାକୁ ବାଧ୍ୟ। ସଂସାରକୁ ଆସି ଜୀବନ ବିତାଇ ମରିବା ନିଶ୍ଚିତ। ଯଥାର୍ଥରେ କବିବର ରାଧାନାଥଙ୍କର ଭାଷାରେ କେହି ରହିନାହିଁ ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯେମିତି ୱିଲିୟମ ସେକ୍ସପିୟରଙ୍କର ଅଲ୍ ଦି ୱାର୍ଲ୍ଡ ଷ୍ଟେଜ୍ କବିତା। କୋରାନରେ ଆପଣାଜାତ ବା ଖୋଦ୍ ଜାତ ଖୋଦା ସ୍ୱୟମ୍ଭୁ ବିଧାତା ଆଲ୍ଲାହ କହିଛନ୍ତି, ହେ ମଣିଷ, ତୋ ପାଖରେ ଯାହା ଅଛି ସେସବୁ ସରିଯିବ, ଆଉ ମୋ ପାଖେ ଯାହା ଅଛି ସେସବୁ ବଳକା ରହିବ। ତୋ ପାଖେ ଯାହା ଅଛି ଯଥା ଜନ୍ମ, ଜୀବନ, ଯୌବନ, ଧନ, ମାନ, ସନ୍ତାନ ଏସବୁ। ପୁଣି କହିଛନ୍ତି ଆମ୍ଭେ ଆଲ୍ଲାହ ମାନବ ବସତି ଯୁକ୍ତ ସହର ବା ସଭ୍ୟତାକୁ, ଜାତିକୁ ହଲାକ ବା ଧ୍ୱଂସ ବା ବର୍ବାଦ ସେତେବେଳେ ପର୍ଯ୍ୟନ୍ତ କରିନଥାଉ ଯେତେବେଳେ ପର୍ଯ୍ୟନ୍ତ କି ସେମାନେ ବାସିନ୍ଦା ବିଶ୍ୱାସଘାତକ ବା ଜାଲିମ ଅତ୍ୟାଚାରୀ ସିତମଗାର ନ ହୋଇଛନ୍ତି। ସୀମା
ଟପି ଯାଇଛନ୍ତି, ଅବିଶ୍ୱାସୀ ସମକକ୍ଷକାରୀ ନ ହୋଇଛନ୍ତି, ଗର୍ବୀ ଉଦ୍ଧତ ନ ହୋଇଛନ୍ତି। ଏସବୁ ହୋଇଗଲେ କଥା ସରିଯାଏ। ଆଉ ଆମ୍ଭେ ସହର ବା ମାନବ ବସତିକୁ ଧ୍ୱଂସ ନଷ୍ଟ ବର୍ବାଦ କରିଦେଉ ଏବଂ ତା'ର ଧ୍ୱଂସ ହେବାର ଏକ ସମୟ ନିର୍ଘଣ୍ଟ ଆମ ପାଖରେ ପୂର୍ବରୁ ନିରୂପିତ ହୋଇ ରହିଥିଲା। ଏମିତି କେତେ କେତେ ମାନବ ସଭ୍ୟତାକୁ ଆମ୍ଭେ ଆଲ୍ଲାହ ଧ୍ୱଂସ କରିଦେଇଅଛୁ କି ସେମାନେ ଆଉ ଫେରିବେ ନାହିଁ। ସେମାନେ ଭୋଗବିଳାସ ଐଶ୍ୱର୍ଯ୍ୟରେ ଥାଇ ଉଦ୍ଧତ, ବିଶୃଙ୍ଖଳ, ଅମାନିଆ, ଗର୍ବୀ ହୋଇ ଯାଇଥିବାର କାରଣରେ, ଯଥା ଝଡ଼, ତୋଫାନ, ବିକଟାଳ ଗର୍ଜନ, ସହରକୁ ତଳୁ ଉଠାଇ କଚାଡ଼ି ଦେବା, ଭୂମିକମ୍ପ କରାଇ ନଷ୍ଟ କରିବା, ଅଜସ୍ର ବର୍ଷା, ଅନାବୃଷ୍ଟିର ଅକାଳ ର ବର୍ଣ୍ଣନା କୋରାନ ଦେଇଅଛି। ସେମିତି ମହେଞ୍ଜୋଦାରୋରେ ଝଡ଼ ତୋଫାନ ଆସି ସଭ୍ୟତା ଅଜସ୍ର ବର୍ଷାରେ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ହରପ୍ପାରେ ବର୍ଷା ବି ତାହାର ଅପର ରୂପ। ଅବଶ୍ୟ ହରପ୍ପାରେ ବର୍ଷା କବିତାଟି ମହେଞ୍ଜୋଦାରୋରେ ଝଡ଼ କବିତା ଭଳି ଏତେ ମାର୍ମିକ, ହୃଦୟଗ୍ରାହୀ ହୋଇନାହିଁ। ସଭ୍ୟତା ଧ୍ୱଂସ ହୁଏ ମାନବ ଜାତିର ଅମାନିଆ ପଣରୁ, କୋରାନ କହିଛି। ପରବର୍ତ୍ତୀ କବିତା କଳାମେଣ୍ଢା। ଆଖିର ଚାହାଣୀରେ ଯଦି ସୌନ୍ଦର୍ଯ୍ୟ ଅଛି, ତେବେ ଜୀବନରେ ଭଲ ପାଇବା ଅଛି। ସୌନ୍ଦର୍ଯ୍ୟ ମନଗ୍ରାହ୍ୟ। ଶରୀରର ଗଠନ, ମୁଖମଣ୍ଡଳର ଚାରୁତା, ସ୍ୱାସ୍ଥ୍ୟବାନତା ସୌନ୍ଦର୍ଯ୍ୟର ପ୍ରଖ୍ୟାପକ। ସୌନ୍ଦର୍ଯ୍ୟ ପୁଣି ସମଗୋତ୍ରୀୟତାକୁ ଦେଖେ। ସମ୍ପର୍କ, କଥାବାର୍ତ୍ତାରୁ ସୌନ୍ଦର୍ଯ୍ୟ ମନରୁ ଦେହକୁ ଯାଏ, ଶରୀର ମିଳନରେ ପରିତୃପ୍ତି ଲାଭ କରେ। ଆଉ ଏଇ ମିଳନ ଯୌନତା ଦେଇଥାଏ। ଲିଙ୍ଗ ଆକର୍ଷଣ ଜୀବ ଚାହିଦାର ମୂଳ। ଏଥିପାଇଁ ପ୍ରେମ ହୁଏ କଳାମେଣ୍ଢା କବିତାରେ। ତନ୍ତ୍ରବିଦ୍ୟା ବା ଯାଦୁବିଦ୍ୟାର ପ୍ରୟୋଗ ଅଛି। ଏହାରି ପ୍ରୟୋଗରେ ଏକ ସାମନ୍ତୀୟ ଶାସନ ସମୟର ପରିବେଶରେ ମଳୟ ନଗରର ରାଜକନ୍ୟାର ରୂପ ଲୋଭରେ ପାରାବତୀ ମାଲୁଣୀର ଆଶ୍ରା ନେଇ କେତେ ରାଜକୁମାର କୁହୁକ ବଳରେ କଳାମେଣ୍ଢା ସାଜନ୍ତି। ପରକୀୟା ପ୍ରୀତିର ଯୌନ କାମନାରେ ଉଗ୍ର ନିଷ୍ଠୁର ହୋଇ ସେମାନଙ୍କୁ ମାଳିକନ୍ୟା ଯେତେ ପ୍ରୀତି ଆମନ୍ତ୍ରଣ ଜଣାଇଲେ ବି ସେମାନେ ରଜା ଝିଅ ପାଇଁ ପ୍ରତ୍ୟାଶିତ ମାଳି ଝିଅକୁ ଚାହାନ୍ତି ନାହିଁ। ଜାତିରେ ସମକକ୍ଷତା ବା ସମଗୋତ୍ରୀୟତା ସେହି ରଜାପୁଅମାନେ ଚାହିଁଛନ୍ତି। ମାଳି ଝିଅ ତାଙ୍କର ସମସ୍କନ୍ଧ ନୁହେଁ। ଜଣ ଜଣ ହୋଇ ଏହିପରି ଅନେଶ୍ୱତ ଜଣ ରାଜକୁମାରଙ୍କ ପାଖରେ ତାର କାମନାର ଉଗ୍ର ଆବେଦନ ଗୁହାରି ପ୍ରତ୍ୟାଖ୍ୟାତ ହୁଏ। ସେଥିପାଇଁ କୁହୁକିନୀ ମାଳିକନ୍ୟା, ଯାଦୁକାରିଣୀ, ୱିଚ୍ ବା ଡାହାଣୀ ପ୍ରୋକ୍ତ ରାଜକୁମାର ଗଣଙ୍କୁ କଳାମେଣ୍ଢାରେ ପରିଣତ କରାଏ, ବଶ୍ୟ ଅଧୀନ କରି କେବଳ ରଖିବା ପାଇଁ। ଏସବୁ କାଲାଜାଦୁ ବା ବ୍ଲାକ୍ ମ୍ୟାଜିକ୍ର ପରିଣାମ ବା କାରସାଦି। ଏହି ଯାଦୁବିଦ୍ୟାକୁ ଖୋଦା ହିଁ ପ୍ରଥମେ ମେସୋପୋଟାମିଆର ବେବିଲୋନ ସହରରେ ହାରୁତ ଏବଂ ମାରୁତ ନାମକ ଦ୍ୱୟ ଦେବଦୂତଙ୍କ ଜରିଆରେ ଆରମ୍ଭ କରିଥିବାର ବିବରଣୀ କୋରାନ ଦେଇଅଛି। ଚାହିଁଲେ ଶ୍ରୋତାବନ୍ଧୁମାନେ କୋରାନର ଅନୁବାଦ ଦେଖିପାରନ୍ତି। କୋରାନର ରଚୟିତା ଖୋଦା ନିଜେ ବୋଲି ସେ ସେଥିରେ ଚ୍ୟାଲେଞ୍ଜର ସହିତ ଦୃଢ଼ତାରେ କହିଛନ୍ତି। ମଣିଷ ନ ମାନିପାରେ। ନୂତନ ବର୍ଷ ଓ କପୋତ। ପରାଧୀନପୂର୍ଣ୍ଣ ଭାରତ ଦୁର୍ଲଭ ସ୍ୱାଧୀନତା ପାଇବା ପାଇଁ ଅଜସ୍ର ଯୁଦ୍ଧ ସଂଗ୍ରାମ, ଆତ୍ମବଳିଦାନ ଦେଇଅଛି, ଯାହାଫଳରେ ସ୍ୱାଧୀନତାକୁ କଷ୍ଟକରତାରେ ପ୍ରାପ୍ତ କରିଛି। ଯୁଦ୍ଧରେ ସମାଜ ବା ମଣିଷ ଜାତି ତାର ସଭ୍ୟତା ତିଷ୍ଠେ ନାହିଁ, ଧ୍ୱଂସ ବର୍ବାଦ ହୁଏ। ଅପିତୁ ଶାନ୍ତିମୟତାରେ ହିଁ ସଭ୍ୟତାର ପ୍ରତିଷ୍ଠା ତଥା ଉନ୍ନତି ସମ୍ଭବ ହୋଇଥାଏ। ନିରୀହ ପକ୍ଷୀ କପୋତ ହେଉଛି ଶାନ୍ତିର ଦୂତ ଓ ପ୍ରତୀକ। ଅଗତ୍ୟା ଆଶାବାଦୀ କବି ଗଣତାନ୍ତ୍ରିକ ଭାରତ ରାଷ୍ଟ୍ରର ନୂତନ ବର୍ଷକୁ ଶାନ୍ତିମୟ, ସଦ୍ଭାବମୟ ବା କପୋତମୟ ହେବାର ଇଚ୍ଛା କାମନା ପୋଷଣ କରିଛନ୍ତି। ଶାନ୍ତିମୟ ହୋଇପାରେ ବା ନ ହୋଇପାରେ, ଏହାର ଗ୍ୟାରେଣ୍ଟି ବା ସଠିକତା କିଛି ନାହିଁ। ଯାହାକି ବିଧି ଦତ୍ତ ବରଦାନ, ସେ ଲାଗି ଓ ଅକ୍ଷର ପ୍ରଯୁକ୍ତ କରିଛନ୍ତି। ୱାର ଆଣ୍ଡ ପିସ୍ ନାମରେ ଲିଓ ଟଲଷ୍ଟୟ ଉପନ୍ୟାସ ଲେଖିଛନ୍ତି। ଶେଷ କବିତା ହେଉଛି ସୁନା ସିଂହର ସ୍ୱପ୍ନ। ରାଜା ମହାରାଜାମାନେ ସୁନା ଧାତୁରେ ନିର୍ମିତ ସିଂହର ପ୍ରତିମୂର୍ତ୍ତି ଥିବା ସିଂହାସନରେ ସାଧାରଣତଃ ବସିଥାନ୍ତି, ଉପବିଷ୍ଟ ହୋଇଥାନ୍ତି। କେବଳ ପ୍ରଜାଙ୍କର ତାଙ୍କ ପ୍ରତି ଭୟ ଓ ନିଜର ପରାକ୍ରମ ଦେଖାଇବାର ଉଦ୍ଦେଶ୍ୟ ରଖି। ଏହା ରାଜା ମହାରାଜାଙ୍କର ମଧ୍ୟ ଅପର ଆଭିଜାତ୍ୟର ଚିହ୍ନ। ତେବେ କବିତାରେ ସୁନାସିଂହମାନେ ଗରିମାମୟ ଅତୀତ ଭାରତର ଗୌରବମୟ ରାଜାଦୀପ୍ତ ଗାଥା। ଯେମିତି କୁହାଯାଏ সোনার বাংলা, ତେବେ ସେହି ଅତୀତ କାଳର ଗରିମାମୟ ଭାରତର ଐତିହ୍ୟ, ଅଜନ୍ତା, ଏଲୋରା, ନାଳନ୍ଦା, ବିକ୍ରମଶିଳାର ବର୍ତ୍ତମାନ ଧ୍ୱଂସସ୍ତୂପ ଅବସ୍ଥା, ଦେଶରୂପୀ ସୁନାସିଂହର ସ୍ୱପ୍ନ, ଯାହାକି ଏକଦା ରାଜକୀୟ ଆଟପରେ ଥିଲା, ତାହା ଗଣତାନ୍ତ୍ରିକ
ଗଣତାନ୍ତ୍ରିକ ଶାସନ ପ୍ରକାରରେ ସାକାର ବା ପ୍ରକୃତ ରୂପ ବା ଯେମିତି ଚିନ୍ତା କରାଯାଇଥିଲା ତଦ୍ରୂପ ହୋଇପାରି ନାହିଁ। ସ୍ୱପ୍ନ ଆଜି ଭୁଲୁଣ୍ଠିତ ହୋଇଯାଇଅଛି ଚିନ୍ତା ଓ କାର୍ଯ୍ୟର ଅମେଳ ଯୋଗୁଁ, ପାରିପାର୍ଶ୍ୱିକ ଦାରିଦ୍ର୍ୟ, ଅଭାବ ଅନଟନ ହେତୁ, ଅଶିକ୍ଷା କୁଶିକ୍ଷା ହେତୁ। ସୁନା ସିଂହମାନେ କବିତା ପାଇଁ ଗରିୟାନ ଭାରତ ବା ମେରା ଭାରତ ମହାନର ସ୍ଲୋଗାନର ସଂକେତ। ଏହିଭଳି ବେଣୁଧର ରାଉତଙ୍କର କବିତା ରାଜି।